ତାପରେ ଆମର ଦୁଇଟା ପାର୍ଟ ରହୁଛି, ଗୋଟେ ହେଉଛି କନଷ୍ଟ୍ରକ୍ସନ୍ ପାର୍ଟ, କେମିତି ଆମେ ବେସ୍ ଲାଇନ୍ ଠିକ୍ କରିକି ସବୁ କେତେ ଘର ରହିଲେ କାହାର ପାଇଖାନା ନ ହୋଇଛି ସେ ଡାଟାକୁ ଥର କରିକି ପ୍ରତି ଘରେ କେମିତି ପାଇଖାନା ପହଞ୍ଚିବ କନଷ୍ଟ୍ରକ୍ସନ୍ କରିବ, ତାପରେ ତାର କେମିତି ବ୍ୟବହାର ସଠିକ୍ ରୂପେ ହେଇପାରିବ। ଆଚ୍ଛା, ତାପରେ ବିଶେଷ ରୂପେ ଦିଆଯାଉଛି ସଚେତନତାମୂଳକ କାର୍ଯ୍ୟ। ମୁଁ ସରପଞ୍ଚ ବନ୍ଧୁ ଯାହା କହିଲେ ବେସ୍ ଲାଇନ୍ ସର୍ଭେରେ ଯଦି ତାଙ୍କର ଗୋଟିଏ କଣ୍ଡିସନ୍ ଥିବ ଯେ ଯଦି ଭାଇ ଭାଇ ଭିନ୍ନ ହେଇଯାନ୍ତି ତାହେଲେ କ'ଣ ହବ, ସେଥିପାଇଁ ବି କେନ୍ଦ୍ର ସରକାରଙ୍କ ପ୍ରାଧାନ୍ୟ ଅଛି। ସେଇ କଥା ଆପଣ ପଚାରି ଯେଉଁ ସଚେତନତା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଆପଣ କରୁଛନ୍ତି, କିଭଳି ଭାବେ ପ୍ରାକ୍ଟିକାଲି ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଲୋକଙ୍କୁ ବୁଝାଉଛନ୍ତି? ସଚେତନତା ପାଇଁ ଆମର ସ୍କୁଲ ଲେଭେଲରେ ମଧ୍ୟ ବହୁତ କାର୍ଯ୍ୟକ୍ରମ କରାଯାଉଛି। ଲୋକମାନେ ଆମର 15 ଦିନିଆ ପ୍ରୋଗ୍ରାମରେ ପିଲାମାନଙ୍କୁ ସ୍ୱଚ୍ଛତା ଉପରେ ଡ୍ରଇଂ ପାଇଁ କୁହାଯାଇଥିଲା, ବିଭିନ୍ନ ନାଟକ କରିବା ପାଇଁ କୁହାଯାଇଥିଲା, ଡିବେଟ୍ କମ୍ପିଟିସନ୍ ହୋଇଥିଲା, ପ୍ରଭାବ ନଗର ପରିକ୍ରମା କରାଯାଇଥିଲା ଛୋଟ ପିଲାଙ୍କୁ ଧରି। ତା ଛଡ଼ା ଗ୍ରାମରେ ଆମର ବିଭିନ୍ନ ସାଂସ୍କୃତିକ ପାଲା, ଦାସକେଟିଆ ଏବଂ ସଂକୀର୍ତ୍ତନ ମାଧ୍ୟମରେ ଲୋକମାନଙ୍କୁ ଏ ପାଇଖାନାର ବ୍ୟବହାର ଉପରେ ଶିକ୍ଷା ଯାଇଥିଲା। ଆମର ଗୋଟେ 15 ଅଗଷ୍ଟ ଗୋଟେ ସଂକଳ୍ପରୁ ସିଦ୍ଧି ଦିବସ ପାଳନ କରାଯାଇଥିଲା, ଲୋକମାନଙ୍କୁ ସଂକଳ୍ପ କରାଯାଇଥିଲା ଯେ ଆମେ ପାଇଖାନାର ବ୍ୟବହାର କରିବୁ। ତାପରେ ଗୋଟେ ସ୍ୱଚ୍ଛତା ହିଁ ସେବା ମଧ୍ୟ ଆମେ ପାଳନ କରୁଥିଲୁ। ସମ୍ବିଧାନ ଦିବସରେ ଆମେ ଗାଁକୁ ଯାଇକି କଲେକ୍ଟରଠୁ ଆରମ୍ଭ କରି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମାନେ ନିଜେ ଇଟା ଯୋଡ଼ି କରିକି ଟଏଲେଟ୍ର ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନଙ୍କୁ ଯେମିତି ବିଭିନ୍ନ ଗାଁକୁ ଯାଇକି ସେମାନେ ଲୋକମାନେ ବୁଝାଉଛନ୍ତି। ଆମେ ମଧ୍ୟ ପଞ୍ଚାୟତ ସ୍ତରରେ ବିଭିନ୍ନ ଯେଉଁ ଜେଇ ଅଛନ୍ତି, ଜେଇ ନିଜେ ଯାଇକି ସକାଳୁ ଉଠି ଯେଉଁମାନେ ବାହାରେ ମଳତ୍ୟାଗ କରିବାକୁ ଯାଉଛନ୍ତି ତାଙ୍କୁ ବୁଝାଉଛୁ, କାହା ବାଇକ୍ରେ ପାଇଖାନା ଅଛି ବ୍ୟବହାର ହେଉନି ତାଙ୍କୁ ଘରକୁ ଯାଇକି ଆମେ ବୁଝାଉଛୁ ଯେ ପାଇଖାନାର ବ୍ୟବହାର କରନ୍ତୁ। ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସ୍ୱଚ୍ଛ ଭାରତ ଅଭିଯାନ ଖାଲି ଗୋଟେ ସରକାରୀ ସ୍କିମ୍ ନୁହଁ, ଏହାକୁ ଆମେ ଗୋଟେ ପିପୁଲ୍ସ ମୁଭମେଣ୍ଟରେ ପରିଣତ, ଗୋଟେ ଜନଆନ୍ଦୋଳନରେ ପରିଣତ କରିବାକୁ ଚାହୁଁଛୁ, ଯାହାଦ୍ୱାରା କି ଆମର ଯେଉଁ ଟାର୍ଗେଟ୍ ରହିଛି ଯେ 2019 ଅକ୍ଟୋବର 2 ସୁଦ୍ଧା ସମଗ୍ର ଭାରତକୁ ବାୟୁମଳ ମୁକ୍ତ କରିବା ପାଇଁ ସେ ଅଭିଯାନ ଦିଗରେ ଆମେ ନିରନ୍ତର ପ୍ରୟାସ ଚାଲିଛୁ। ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଦ୍ୱାରା ମଧ୍ୟ ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ।